ଭାଇ ଭଉଣୀ ଓ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ଏତେ ଦିନ ପରେ କାହିଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ବହୁ ବ୍ୟସ୍ତତା ଭିତରେ ରହିଯାଇଥିବାରୁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ମୁଁ ରଖିଛି, ସେ ସରପ୍ରାଇଜ୍ଟି ଆପଣଙ୍କୁ ଜଣାଇବା ପାଇଁ ଏଇ ବ୍ଲଗ୍ଟି କରୁଛି। ଆପଣ ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ସେ ସରପ୍ରାଇଜ୍ଟି କ'ଣ ଜାଣିପାରିବେ ନିଶ୍ଚୟ। ଆପଣମାନେ ଦେଖିପାରୁଥିବେ ଆସି ପହଞ୍ଚିଯାଇଛୁ ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକରେ। ଭାବୁଥିବେ ବୋଧେ ମୁଁ ଆସି କଲେଜରେ ଆପଣଙ୍କୁ କାହିଁକି ଦେଖାଉଛି, ନୂଆ ଆଡ଼ମିସନ୍ ନେଇଛି କି ନେଇନି। ନାଇଁ ନାଇଁ, ସେଇଟା କଲେଜ ଆସିନଥିଲେ ଆଡ଼ମିସନ୍ କରତେ। ଆଉ ସତ କଥା ଏଠି ହେଉଛି ଆମେ ବ୍ୟାଚ୍ ଫିଷ୍ଟ ପାଇଁ ଆସିଥିଲୁ, ଆଉ ଆମେ ଏଇଟା ଡିପ୍ଲୋମା ଇଞ୍ଜିନିୟରିଂର ଆମର ଥାର୍ଡ଼ ଇୟର ଏଇଟା, ଆଉ ଶେଷ ବର୍ଷ। ସେଥିପାଇଁ ଆମେ ସାଙ୍ଗମାନେ ସବୁ ମିଶିକି ବ୍ୟାଚ୍ ଫିଷ୍ଟ ପାଇଁ କିଛି ପ୍ଲାନ୍ କରିଥିଲୁ। ସାଙ୍ଗମାନଙ୍କର କ'ଣ ପ୍ରତିକ୍ରିୟା ଅଛି ସେ ବ୍ୟାଚ୍ ଫିଷ୍ଟ ପାଇଁ? ଟଙ୍କା ଦେଇଛି, ମଟନ୍ ଖାଇମି, ଚିକେନ୍ ଖାଇମି, ପନିର୍ ଖାଇମି, ସବୁ ଖାଇମି, ଆଚ୍ଛା ଗାଧେଇମି, ଗାଧେଇକି ଆସିବି, ଏନ୍ଜୟ କରିବି ଲାଷ୍ଟ ଇୟର ବାୟୋଟା, ଗାଧେଇମି ଆସିବି। ଆମେ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛୁ, ସମସ୍ତେ ବି ଖୁସି ଅଛନ୍ତି, ଯିବେ ହଦଡ଼ର ବୁଲିବେ, ଏନ୍ଜୟ କରିବେ, ଫିଷ୍ଟ ଲାଷ୍ଟ ଗେଟ୍ ଟୁଗେଦର ଆମ ସାଙ୍ଗମାନଙ୍କ ଭିତରେ 2021 ବ୍ୟାଚ୍ ଆମର, ବହୁତ ଖୁସି ଅଛୁ। ବର୍ତ୍ତମାନ ଆସି ବସ୍ଟି ପହଞ୍ଚିଯାଇଛି, ଆଉ ଗୋଟେ ମାତ୍ର ଏବେ ବସ୍ ଆସିଛି, ଦେନ୍ ପରେ ଆଉ ଗୋଟେ ବସ୍ ଆସିବ। ଦେଖିପାରୁଥିବେ ଏପଟ ବ୍ୟାନର ବନ୍ଧା ଚାଲିଛି, ଖୋଲିକି ଭିତରେ ବାନ୍ଧେ ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକରୁ ବିଲଙ୍ଗସ୍ କରୁଛୁ। ଆପଣମାନେ କେଉଁ ପଲିଟେକ୍ନିକ୍ ବିଲଙ୍ଗସ୍ କରୁଛନ୍ତି ତା କମେଣ୍ଟରୁ ଜଣାନ୍ତୁ ଆମକୁ। ଆଉ ଗୋଟେ ବସ୍ ହେଇଛି ବି ଦେଖିପାରୁଥିବେ, ଏଠି ଦୁଇଟା ବସ୍ରେ ଟ୍ରାଭେଲ୍ ହବ। ବର୍ତ୍ତମାନ ସେ ଟିଫିନ୍ ପହଞ୍ଚିଯାଇଛି, ଟିଫିନ୍ରେ କ'ଣ ଅଛି ଟିକେ ଦେଖେଇବେ। ଗୋଟେ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ଚପ୍, ଗୋଟେ ରସଗୋଲା ଅଛି, କାଲା ଯାଉ। କେବେ ଦେଖିନଥିଲେ ଦେଖନ୍ତୁ। ଅବେ ସାଲେ, ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି, ଆମେ ଆଇସ୍କ୍ରିମ୍ ବାଟର ହୋଇ ଖାଉଛୁ। ଦେଖ ବର୍ତ୍ତମାନ ବାଟର ବ୍ରେକ୍ ହୋଇଥିଲା, ଆଉ ଯାହା ଏଠି ଖିଆ ପିଆ କରିକି ପୁଣି ଉଠି ଯାଇଛୁ ବସ୍ରେ। ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛୁ ଯେଉଁ ହଦଗଡ଼ ଡ୍ୟାମ୍ରେ, ଯେଉଁଠି ବ୍ୟାଚ୍ ଫିଷ୍ଟ ହେବାର ପ୍ଲାନ୍ ଥିଲା। ଆଉ ସାଙ୍ଗମାନେ ସବୁ ଏଠି ତ ବୁଲାବୁଲି କରୁଛନ୍ତି, ଦେଖିପାରୁଥିବେ ତଳେ ରହିଛି ଆମ ଦୁଇଟି ବସ୍, ଦେଖିପାରୁଥିବେ ଆମେ ଉପରେ ଚଢ଼ି ଚଢ଼ି ଯାଉଛୁ। ଗୋଟେ ଗ୍ୟାଟ୍ଟା ବନ୍ଦ ଅଛି ବୋଧେ, ସେପଟେ ଆମେ ବୁଲିକି ଯିବାକୁ ପଡ଼ିବ ସବୁ ଏପଟେ। ସେପଟ ସାଇଡ଼ରେ ପାଣି ଷ୍ଟୋର୍ ହେଇକି ରହିଛି, ଦେଖିପାରୁଥିବେ ଆମର ଦେବପ୍ରକାଶ ପିଣ୍ଟୁ ମହାନ୍ତଙ୍କର ଫଟୋ ଉଠାଉଛନ୍ତି, ସେ କିନ୍ତୁ ଫଟୋ ଉଠାଇବାରେ ରାଜି ନାହାନ୍ତି, ଇଏ ମଧ୍ୟ ଆମର ଫଟୋ ଉଠାଇବାରେ ଲାଗି ପଡ଼ୁଛନ୍ତି। ଭିଡ଼ିଓ କରୁଛି ଏଇଟା ଦେଖନ୍ତୁ, ସାଳନ୍ଦୀ ଡ୍ୟାମ୍
गवर्नमेंट ऑफ ओडिशा वाटर रिसोर्स डिपार्टमेंट आपण मानको ब्यूटी जदि भल लागथो कमेंट रे जणांतु एपोर्ट रे आमे डैम उपर जिबा वर्तमान ଆମ ସହିତ ଆମ ସାର୍ ମଧ୍ୟ ଅଛନ୍ତି ଆସୁଛନ୍ତି ତଳକୁ ଯୋଉଠି ଫିଷ୍ଟ ହେବାର ଜାଗାଟା ଦେଖିପାରୁଥିବ ସେଇ ସାଇଡ଼ ଯୋଉ କାର୍ ଆମ ଦଳ ଯେତିକି ଆମ ଗୋଷ୍ଠୀ ବେଚ୍ ଫିଷ୍ଟ ପାଇଁ ଆସିଥିଲେ ସବୁ ଆସି ଫଟୋ ଉଠାଉଠି କରୁଛନ୍ତି ଏବେ ଗାଧେଇବ ନା କିଏ ବର୍ତ୍ତମାନ ଆମେ ଏଇ ପାଣି ଦେଇକି ଯିବୁ ସେପଟ ପାରକୁ ପିଲାଟାର ଜୋତା ଭାସି ଯାଇଥିଲା ଏଇ ପିଲାଟା ଦେଖିପାରୁଥିଲେ ତାର ଆସୁ ଆସୁ ଜୋତା ପିନ୍ଧି ଗୋଟେ ଭାସି ସେପଟକୁ ପଳେଇ ଯାଇଥିଲା ଏପଟକୁ ଆସିବା ପର୍ଯ୍ୟନ୍ତ ହେଲେ ଆପଣଙ୍କୁ କାହାର ସାହାଯ୍ୟ ନେଇକି ଆସିବାକୁ ପଡ଼ିବ କାରଣ ପାଣି ଚାଲିଛି ପଥର ଉପରେ ବହୁତ ଶିହୁଳି ରହିଯାଇଛି ସେପଟେ ପହଞ୍ଚିଯାଇଛୁ ସବୁ ପ୍ରସ୍ତୁତ ହେଇସାରିଲାଣି ବୋଧେ ଗୋଟେ ଦେଖିବା ମାଇକ୍ ବି ଆସିଛି ଆମର ପିଲା ସବୁ ରେଡ଼ି ଅଛନ୍ତି କାମ କରିବା ପାଇଁ ପିଆଜ କଟାକଟି ଆରମ୍ଭ ହେଇଯାଇଛି ଏପଟରେ ଚୁଟି ପାଇଁ ସବୁ ପ୍ରସ୍ତୁତ ଚାଲିଛି ଏଇଭଳି ଏଠି ଆମର ଅଦା ଭେଦା ହେଇଛି ରସୁଣ ଛଡ଼ଉଛନ୍ତି ଆମ ସଞ୍ଜୀବ ପିଆଜ ଆଳୁ ସବୁ ରହିଛି ପିଆଜ କଟାକଟି ହେଇଛି ଇଏ ପାଣି ପିଇବା ପାଇଁ ପୁରା ଶୁସେଇଲେଣି ଦି ଜଣ ଗ୍ଲାସ କିନ୍ତୁ ପାଉନାହାନ୍ତି ଏଇ ଦିନେଶ ଆମେ ଗ୍ଲାସ ଦଉଛନ୍ତି ବର୍ତ୍ତମାନ ଚାଲିଛନ୍ତି ପାଣି ଆଣିବା ପାଇଁ ପାଣି ଆଣିଲେ ରୋଷେଇ ଯାହାର ଅଭାବ ହେଇଛି ତାକୁ ପୁଣି ପିଆ ପିଇ ପାଣି ଆସିବ ଘଣ୍ଟା ବଢ଼ିଆ ଦେଉଛି ଆଉ ଗୋଟେ ବଡ଼ ନେଇଛନ୍ତି ବହୁତ କଷ୍ଟ ପାଣି ଆଣିବ ଏପଟରେ ଗୋଟେ ଗାଁ ଅଛି ବୋଧେ ଦେଖାହେଉଛି ଘର ସୋଲାର ମୋଲାର ସବୁ ଅଛି ଲାଇଟ୍ ଗୋଟେ ପାଣିର ସୁବିଧା ଅଛି ହେଲେ ନଈ ପାଣି ପିଇ ହେବନି ସେଥିପାଇଁ ବୋରିଂ ଥିବା ପାଣି ଆଣିବାକୁ ଯାଉଛନ୍ତି ସବୁ ଦୁଇଟି ବାଲ୍ଟି ପୁଣି ଦୁଇଟି ଡିସ୍ ଧରି ଚାଲିଛନ୍ତି ସାଙ୍ଗମାନେ
ଏଠି ଟ୍ୟୁବୱେଲଟା ଅଛି, ଏଇଠୁ ପାଣି ନିଆହବ। ପାଣି ଷ୍ଟୋରେଜ ପାଇଁ ଟାଙ୍କି ରଖିଦେଇଛନ୍ତି। ସାଙ୍ଗଙ୍କ ସହିତ ନାଚ ସରିଲା ପରେ ଆମେ ଆସି ଯେଉଁ ପାଣିରେ ଗାଧେଇଥିଲୁ ତାହା ଗରମ ଦିନରେ ଏତେ ଥଣ୍ଡା ହୋଇଥିଲା କି ଆମକୁ ଶୀତର ଅନୁଭୂତି କରାଇଥିଲା। ¡Gracias!
ଆଶା କରୁଛି ଆପଣମାନଙ୍କୁ ଏଇ ଦୃଶ୍ୟ ଗୁଡ଼ିକ ବହୁତ ମନଲୋଭା ଲାଗୁଥିବ। ବର୍ତ୍ତମାନ ଆଇସକ୍ରିମ୍ କଟା ଚାଲିଛି, ସବୁ ନେଇକି ଖାଇଦେଲେଣି ଆମକୁ ଆମ ଗୋଟେ ଦୁନା ଦିଅରେ। ଭାଇ ଦିଅ ରେ, ଭାଇ ଦିଅ ଗୋଟେ ମଟନଟା ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମର ରୋଷେଇଟା ସମାପ୍ତ ହେଇଛି। ପିଲାଟା ଷ୍ଟ୍ରଗଲ୍ କରିକି ଗଛ ଉପରୁ ଚଢ଼ିଯାଇଛି, ଡାଳରେ ଯାଇକି ବସିଛି, ଏନ୍ଜୟ କରୁଛି। ବର୍ତ୍ତମାନ ସବୁ ପ୍ରକାର ଆଇଟମ୍ ରନ୍ଧା ହୋଇଯାଇଛି, ଏବେ ଗୋଟେ ଜାଗାକୁ କଢ଼ା ହେଉଛି ପନିର୍ଟି ଦେଖିପାରୁଥିବେ। ସୋ ବର୍ତ୍ତମାନ ଆସି ଆମେ ଖାଇବା ଏବେ ଗ୍ରହଣ କରିସାରିଲୁଣି, ଆମ ସାଙ୍ଗମାନେ ସବୁ ଖାଉଛନ୍ତି ଦେଖିପାରୁଥିବେ। ଏଠି ଦେଖୁଥିବେ, ଏଠି କିଛି ବେଶୀ ମଟନ୍ ଅଛି, ପାମ୍ପଡ଼, ସାଲାଡ଼, ଆଉ ଏଇଟା କିଛି ଫିଙ୍ଗର ଚିପ୍ସ, ପଣସ ଚିଲି, ପାସ୍। ଚିକେନ୍ ସୋ ହେ ଗାଇଜ୍, ବର୍ତ୍ତମାନ ଆମର ବ୍ଲଗ୍ଟି ଏବେ ଏଣ୍ଡ ହେବାକୁ ଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ଏଇ ଭିଡ଼ିଓଟିକୁ କମେଣ୍ଟ, ସେୟାର ଓ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ସବସ୍କ୍ରାଇବ୍।